ମୋର ବାହାଘର ସେତେବେଳକୁ 2 ବର୍ଷ ହୋଇଯାଇଥାଏ। ଆମ ପରିବାର କହିଲେ ମୁଁ ଆଉ ମୋ ସ୍ୱାମୀ। ଆମ ଦୁଇ ଜଣଙ୍କୁ ଛାଡ଼ିଦେଲେ ପରିବାରରେ ଆଉ କେହି ନାହାନ୍ତି। ୟାଙ୍କ ବାପା ମା ମୋ ବାହାଘର ପୂର୍ବରୁ ଆରପାରିକୁ ଚାଲିଗଲେଣି। ମୋ ସ୍ୱାମୀ ସେତେବେଳକୁ ଭୁବନେଶ୍ୱର ସହରରେ ଗୋଟେ ଘରୋଇ କମ୍ପାନୀରେ କାମ କରୁଥିଲେ। ସବୁ ସପ୍ତାହର ରବିବାର ଦିନ ତାଙ୍କର ଗୋଟେ ଛୁଟି ରହିଥାଏ ଆଉ ସେ ସେହି ଗୋଟେ ଦିନ ଛୁଟିରେ ଗାଁକୁ ଆସି ଗାଁରେ ଟିକେ ବୁଲାବୁଲି କରି ପୁଣି ଭୁବନେଶ୍ୱର ଫେରିଯାଆନ୍ତି। ମୁଁ ସେତେବେଳକୁ ଗାଁରେ ଏକା ରହୁଥାଏ ଆଉ ସେ ସମୟରେ ଇଲେକ୍ଟ୍ରିର ବି ଏତେ କିଛି ସୁବିଧା ନଥାଏ କି ଆଜିକାଲି ଭଳି କାହା ସାଙ୍ଗରେ କଥା ହେବାକୁ ମୋବାଇଲ ବି ନଥାଏ। ଆମର ସେତେବେଳକୁ ଝୁମ୍ପୁଡ଼ି ଘର। ସେଇ ଘରେ ମୁଁ ବହୁ ଦୁଃଖ କଷ୍ଟରେ ଚଳି ଯାଉଥାଏ ଆଉ ସବୁବେଳେ ଚାହିଁ ରହୁଥାଏ, କେଉଁଦିନ ରବିବାର ହେବ ଆଉ ମୋ ସ୍ୱାମୀ ଆସିବେ। ଆଉ ସେ ଗୋଟେ ଦିନ ଖୁସିରେ ଖୁସିରେ କେତେବେଳେ ସରିଯାଏ ଜଣାପଡ଼େନି। ମୋ ସ୍ୱାମୀ ଭୁବନେଶ୍ୱର ଚାଲିଗଲା ପରେ ମୁଁ ମୋ କାଳିଆ ସାଙ୍ଗରେ ଆଉ 6 ଦିନ କଟାଇ ଦିଏ। ଏମିତି ଭାବରେ କିଛି ଦିନ ଭଲରେ ଭଲରେ କଟି ଚାଲିଲା ଆଉ ଦିନକୁ ଦିନ କାଳିଆ ସାଙ୍ଗରେ ଭାବ ବି ବଢ଼ି ଚାଲିଲା। ଦିନକର ଘଟଣା। ସେଦିନ ଥାଏ ରବିବାର। ହଠାତ୍ କଳାହାଣ୍ଡିଆ ମେଘ କୋଉଠି ଥିଲା କେଜାଣି, ଚାରିଆଡ଼ୁ ଘୋଟି ଆସିଲା ଆଉ ତା ସାଙ୍ଗକୁ ପ୍ରବଳ ପବନ, ଯେମିତି ଗଛକୁ ଉପାଡ଼ି କଚାଡ଼ି ଦବ। ଏହାରି ଭିତରେ ବର୍ଷା ବି ଟପ୍ ଟପ୍ ପକେଇବା ଆରମ୍ଭ ହୋଇଯାଇଥାଏ। ମୁଁ ସେତେବେଳକୁ ଭାରି ଚିନ୍ତାରେ ପଡ଼ିଗଲିଣି। ଆଜି ତ ରବିବାର, ମୋ ସ୍ୱାମୀଙ୍କର ଆଜି ଛୁଟି। ସିଏ ପ୍ରଚଣ୍ଡ ମେଘ ପବନରେ କେମିତି ଘରକୁ ଆସିବେ ଆଉ କୋଉଠି ଥିବେ? ଭଲରେ ଥିବେ କି ମନ୍ଦରେ ଥିବେ? ହେ ଚକାଡୋଳା, ହେ କଳା ସାଆନ୍ତେ, ମୋ ସଂସାରକୁ ତୁ ଘଣ୍ଟ ଘୋଡ଼େଇ ରଖିଥିବୁ। ଏମିତି ଭାବି ଭାବି ଦୁଆର ମୁହଁରେ ଛିଡ଼ା ହୋଇ ବାହାରକୁ ଅନେଇ ଜଗାକୁ ଡାକି ଚାଲିଥାଏ। ସେତିକି ବେଳେ ଗୋଟେ ବାଛୁରୀ କୋଉଠି ଥିଲା କେଜାଣି, ହମା ହମା କହି ତା ମାଆକୁ ଖୋଜି ଖୋଜି ଚାଲି ଆସୁଥାଏ। ହଠାତ୍ ତା ଉପରକୁ ଗୋଟେ ଚାଖୁଣ୍ଡା ଡାଳିଆ ଖସି ପଡ଼ିଲା। ଏହା ଦେଖି ମୋ ଛାତିରୁ ଯେମିତି ନିଆଁ ଖସି ପଡ଼ିଲା। ହେ ଜଗା, ହେ କାଳିଆ, ଇଏ ତୁ କ'ଣ କଲୁ ରେ? ଏତିକି କହି ମୁଁ ଦୌଡ଼ି ବାହାରକୁ ଚାଲି ଆସିଲି। ଯାହା ହଉ, ଭଗବାନଙ୍କ ଦୟାରୁ ସେ ବାଛୁରୀର ଏତେ କିଛି କ୍ଷତି ହୋଇନଥିଲା, ଯାହା ଟିକେ ଖାଲି ଆଞ୍ଚୁରି ହୋଇଯାଇଥିଲା। ମୁଁ ତୁରନ୍ତ ସେ ବାଛୁରୀକୁ ଚାଖୁଣ୍ଡା ଡାଳିଆ ଭିତରୁ ବାହାର କରିଦେଲି। ହେଲେ ମୁଁ ସେ ମେଘରେ ପୁରା ଭିଜିଗଲି। ପବନରେ ଥର ଥର ହୋଇ ଘରକୁ ଆସି ସେ ଓଦା ଲୁଗା ବଦଳି ଗୋଟେ ଶୁଖିଲା ଲୁଗା ପିନ୍ଧିଦେଲି। ଏମିତିରେ ଏମିତିରେ ସନ୍ଧ୍ୟା ହୋଇଗଲା। ମୁଁ ଭାବିନେଲି କି ଏତେ ଜୋର ମେଘ ବର୍ଷାରେ ମୋ ସ୍ୱାମୀ ଆଉ କେମିତି ଘରକୁ ଆସିବେ? ହେ କାଳିଆ, ସିଏ ଯୋଉଠି ବି ଥାଆନ୍ତୁ, ଭଲରେ ଥାଆନ୍ତୁ। ବର୍ଷାରେ ତ ବହୁତ ସମୟ ଭିଜିବା ଯୋଗୁଁ ମୋର ମୁଣ୍ଡ ବିନ୍ଧିବା ଆରମ୍ଭ ହୋଇଗଲା। କ'ଣ କରିବି? ଏତେ ବଡ଼ ଝଡ଼ ବର୍ଷାରେ ମୁଁ କୋଉ ବୈଦ ପାଖକୁ ଯିବି? ଏ ଆଖପାଖରେ ତ କେହି ବୈଦ ନାହାନ୍ତି। ଆଜି ରାତିଟା କେମିତି ଭଲରେ ଭଲରେ କଟିଯାଉ। କାଲି ସକାଳେ ଝଡ଼ ବର୍ଷା କମିଲାଠୁଁ ଦେଖିବା। ସନ୍ଧ୍ୟା ଗଡ଼ି ରାତି ହେଲା। ମୋ ଦେହ ଯେମିତି ଜ୍ୱରରେ ଖଇ ଫୁଟିଲା। ମୁଣ୍ଡ ବି ପ୍ରବଳ ବିନ୍ଧା ହେଉଥାଏ। ଦେହ ହାତ ସବୁ ଘୋଳିମୋଳି ହେଉଥାଏ ଆଉ ମୁଁ ଗୋଟା ଯାକ ଥରୁଥାଏ। ଯେମିତି ଲାଗୁଥାଏ, ଏ ଜ୍ୱର ମୋ ଜୀବନକୁ ଧୀରେ ଧୀରେ ଶୋଷି ଦେଉଛି। ହେ କଳା ଠାକୁରେ, ମୋତେ ରକ୍ଷା କର। କେମିତି କାଲି ସକାଳ ହେବ। ଏହାରି ଭିତରେ ମୋର ଟିକେ ଆଖି ଲାଗିଛି କି ନାହିଁ, ବାହାର ପଟରୁ କିଏ ଗୋଟେ କବାଟ ଠକ୍ ଠକ୍ କଲା। ମୋର ଆଖି ଖୋଲିଗଲା। ଏତେ ରାତିରେ ଏ ଝଡ଼ ତୋଫାନରେ କିଏ କବାଟ ବାଡ଼ଉଛି? ମୋ ସ୍ୱାମୀ କ'ଣ ଆସିଲେଣି ନା କ'ଣ? ମୁଁ ଯେମିତି ତରତର ହୋଇ କବାଟ ଖୋଲି ଦେଇଛି, ମୋର ଆଶ୍ଚର୍ଯ୍ୟର ଠିକଣା ରହିଲାନି। ମୋ ଆଗରେ ଗୋଟେ 15-17 ବର୍ଷର ପିଲା ଛିଡ଼ା ହୋଇଥିଲା। ମୁଁ ତାକୁ ପଚାରିଲି, ଆରେ ବାବୁ, ତୁ ଏତେ ରାତିରେ ଏ ଝଡ଼ ବର୍ଷାରେ ଏଠି କ'ଣ କରୁଛୁ? ସେ କହିଲା, ମାଉସୀ, ମୁଁ ମୋ ମାମୁଁ ଘରକୁ ଆସିଥିଲି। ହେଲେ ଏ ଝଡ଼ ବର୍ଷାରେ ମୁଁ ଆଉ ଘରକୁ ଫେରି ପାରିଲିନି, ଏଇ ଅଧା ବାଟରେ ରହିଗଲି। ତୁମେ ଯଦି ମୋତେ ଆଜି ରାତିକ ତୁମ ଘରେ ଆଶ୍ରୟ ଦିଅନ୍ତ, ତାହେଲେ ସକାଳୁ ସକାଳୁ ମୁଁ ମୋ ଘରକୁ ଫେରିଯାଆନ୍ତି। ମୁଁ କହିଲି, ହଉ ବାପା, ତୁ ଘର ଭିତରକୁ ଆସ। ତୁ ଏ ବର୍ଷାରେ ବହୁତ ଓଦା ହୋଇଯାଇଛୁ। ଏଇ ଗାମୁଛାରେ ତୋ ଦେହ ହାତ ଭଲ କି ପୋଛିଦେ। ତାପରେ ମୁଁ ତାକୁ କହିଲି, ଆରେ ପୁଅ, ମୋତେ ଲାଗୁଛି ତୁ ବହୁତ ଭୋକିଲା ଅଛୁ, ହେଲେ ମୋ ଦେହଟା ଟିକେ ଖରାପ ଅଛି ତ ମୁଁ ଆଜି କିଛି ରୋଷେଇ କରିନି, ତୁ ଏଇ ଚୁଡ଼ା ଚିନି ଟିକେ ଖାଇଦେ। ମୋ ଦେହ ଖରାପ କଥା ଶୁଣି ସେ କହିଲା, ମାଉସୀ, ତୁମର କ'ଣ ହୋଇଛି? ନାଇଁରେ ପୁଅ, ଆଜି ବର୍ଷାରେ ଟିକେ ଓଦା ହୋଇଯାଇଥିଲି ତ ସେଥିପାଇଁ ଟିକେ ଜ୍ୱର ହୋଇଗଲା। ମାଉସୀ, ମୋ ପାଖରେ କିଛି ଜଡ଼ିବୁଟି ଅଛି, ତୁମେ ଏଇଆକୁ ଖାଇଦିଅ, ତୁମ ଜ୍ୱର ଭଲ ହୋଇଯିବ। ତାପରେ ସେ ସେହି ବୁଟିକୁ ଛେଚି ସେଥିରେ ଗୋଟେ ମିଶ୍ରଣ କରି ପାଣିରେ ଗୋଳେଇ ମୋତେ ପିଇବାକୁ ଦେଲା। ମୁଁ ସେ ମିଶ୍ରଣକୁ ଯେମିତି ପିଇ ଦେଇଛି, ମୋତେ ଟିକେ ଆରାମ ଲାଗିଲା। ଏମିତି ଭିତରେ କେତେବେଳେ ମୋର ଆଖି ଲାଗିଗଲା ଜାଣିପାରିଲିନି। ସକାଳୁ ସକାଳୁ ଯେମିତି କାଉରା ବିଲା, ମୋ ନିଦଟା ଭାଙ୍ଗିଗଲା। ସେତେବେଳକୁ ମୋର ଜ୍ୱର ପୁରା କମିଯାଇଥାଏ। ମୁଁ ଧଡ଼ଫଡ଼ ହୋଇ ଉଠି ବସି ଦେଖେ ତ ସେ ବାଳକଟି ଘରେ ନାହିଁ, ହେଲେ ଘର କବାଟ ତ ଭିତର ପଟୁ ବନ୍ଦ ଅଛି। ତାହେଲେ ସେ ବାଳକ ଗଲା କୁଆଡ଼େ? ଏହା ଦେଖି ମୋତେ ଟିକେ ଆଶ୍ଚର୍ଯ୍ୟ ଲାଗିଲା। ହେଲେ ତାଠାରୁ ବଡ଼ ଆଶ୍ଚର୍ଯ୍ୟ ଲାଗିଲା ଯେତେବେଳେ ମୁଁ ସେ ବାଳକ ଶୋଇଥିବା ବିଛଣାକୁ ଦେଖିଲି। ଆରେ ଇଏ କ'ଣ? ସେ ପିଲାଟି ଶୋଇଥିବା ବିଛଣା ଉପରେ ଏ ଜଗନ୍ନାଥଙ୍କ ଛୋଟ କାଠ ମୂର୍ତ୍ତି କୋଉଠୁ ଆସିଲା? ତାପରେ ମୋତେ ସବୁ ସ୍ପଷ୍ଟ ଜଣାପଡ଼ିଗଲା। ହେ କାଳିଆ, ମୁଁ ଧନ୍ୟ ହୋଇଗଲି ତୁମ ଦର୍ଶନ ପାଇ। ଧନ୍ୟ ତୁମେ କାଳିଆ, ଧନ୍ୟ ତୁମ ଲୀଳା। ଏହି ଗପଟିକୁ ଲେଖିଛନ୍ତି ଜଗତସିଂହପୁର ଜିଲ୍ଲାର ରାହାମା ସ୍ଥିତ ଚନ୍ଦ୍ରଧ୍ୱଜପୁର ଗ୍ରାମର ଶ୍ୟାମସୁନ୍ଦର ରାଉତ।